ପୁଣି ଖାକିରେ ଲାଗିଲା ଦାଗ। ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହେଲେ ସ୍ପେଶାଲ ସ୍କ୍ୱାଡ଼ ASI ଅର୍ଜୁନ କହର। ଏନେଇ କଟକ ପୋଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। ଅର୍ଜୁନଙ୍କ ନାଁରେ ଦୀର୍ଘ ଦିନରୁ ଥିଲା ଦୁର୍ନୀତି ଅଭିଯୋଗ, ଏହା ଉପରେ ଚାଲିଥିଲା ତଦନ୍ତ, ଶେଷକୁ ମିଳିଲା ଠୋସ୍ ପ୍ରମାଣ। ଏମିତିକି ଅପରାଧୀଙ୍କ ସହିତ ତାଙ୍କର କୁଆଡ଼େ ଥିଲା ମଧୁଚନ୍ଦ୍ରିକା। ଶେଷରେ ଅଲଗା ଅଲଗା ହେଲା କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି। ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହେଲେ ସ୍ପେଶାଲ ସ୍କ୍ୱାଡ୍ ASI ଅର୍ଜୁନ କହର।